ଦମବାବୁ ଗୋଟେ ଲମ୍ବା ସଂଘର୍ଷ ଯାତ୍ରାରେ ଅବସାନ ହେଇଛି। ତାଙ୍କ ଜ୍ଞାନ, ତାଙ୍କ ଅନୁଭବ, ଅଭିଜ୍ଞତା ବିଧାନସଭାର ଗୋଟେ ଡକ୍ୟୁମେଣ୍ଟ ହେଇକି ଅଛି। ତାଙ୍କ ଲମ୍ବା ରାଜନୀତି ଜୀବନ, ସାତସାତର ବିଧାନସଭା, ମୁଁ 5 ବର୍ଷ ଯେଉଁ ନ୍ୟାଚୁରାଲ ଗାର୍ଡ଼ନ ଚେୟାରମ୍ୟାନ୍ ଥିଲି, ପ୍ରତି ଥର ନୂଆ ନୂଆ କଥା ସିଏ ମିଟିଂରେ ଦିନ ଦିନ ଆଲୋଚନା କରିଛନ୍ତି ଏବଂ ଆଜି ଆମେ ସାଙ୍ଗରେ କାମ କରିବାର ସୁଯୋଗ ଆମର ଥିଲା, ସାଙ୍ଗରେ ମିଶି କାମ କରୁଛୁ। ଦମବାବୁ ଜଣେ, ତାଙ୍କ ବିଷୟରେ କମ୍ପେୟାର କରିହେବନି, ଗୋଟେ ଓଡ଼ିଶାର ଜ୍ଞାନ, ଅନୁଭବ, ଅଭିଜ୍ଞତାର ଶୂନ୍ୟତା ସୃଷ୍ଟି ହେଇଛି। ଆଉ ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେମାନେ ତାଙ୍କ ପରିବାର ସମସ୍ତେ ଶକ୍ତି ପାଆନ୍ତୁ, କାରଣ ସିଏ ଥିଲେ ଗୋଟେ ଷ୍ଟୋର୍ ଅଫ୍ ଇନ୍ସପାଇରେସନ୍, ଚର୍ଚ୍ଚାର ବିଷୟବସ୍ତୁ ଓଡ଼ିଶା ରାଜନୀତିରେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମୁଁ ତାଙ୍କୁ। ବିଜୁ ବାବୁଙ୍କ ସହିତ ଯେତିକି ଦିନ କାମ କରିଛନ୍ତି, କିଛି ଦିନ ମଧ୍ୟ ଆପଣଙ୍କ ଦଳରେ ମଧ୍ୟ କାମ କରିଛନ୍ତି, ଆମ ସହିତ ଯେତିକି ଦିନ କାମ କରିଛନ୍ତି, ମିଳିତ ସରକାରରେ ହେଉ, ବିଜେପିରେ ହେଉ, ସେ ସବୁଦିନ ତାଙ୍କୁ 24 ଘଣ୍ଟାର କାମ କାର୍ଯ୍ୟକ୍ରମର ଆବଶ୍ୟକ ଥିଲା। ସବୁବେଳେ କାମ ବସିବାର ନାହିଁ, ଆମକୁ ସେ ବସାଇ ଦେଉନଥିଲେ ଏବଂ କାମ କେମିତି ତାଙ୍କୁ ମିଳିବ, କେମିତି ବୁଲିବେ, କେମିତି ସଂଗଠନ କରିବେ, କାମ କରିବେ, ଏଥିରେ ତାଙ୍କର ମାନସିକ ବହୁତ ଦୃଢ଼ ଥିଲା। ଆପଣଙ୍କର ଅନୁଭୂତି ତାଙ୍କ ସହିତ? ନିଶ୍ଚିତ ଭାବରେ ବହୁତ, ରାତି 12ଟା ଗୋଟେରେ ଯାଇକି ପୋସ୍କୋ ବିଷୟରେ ମିଟିଂ କରିଛି, ସାଙ୍ଗରେ ଯାଇଛି, ବହୁତ ଅନୁଭବ ଅଭିଜ୍ଞତା ତାଙ୍କ ସହିତ କଟିଛି ଏବଂ ତାଙ୍କ ଲମ୍ବା ଅନୁଭବ ଅଭିଜ୍ଞତା ମୁଁ ଶୁଣିଛି। ଆଉ ସାଙ୍ଗରେ ବୁଲିବାର ବହୁତ ଲମ୍ବା ସମୟ, ଯେତେବେଳେ କାମ ସେ କହିଛନ୍ତି ଅସମ୍ଭବ କାମକୁ ସମ୍ଭବ କରିବା, ମାନେ କରିବା, ତାଙ୍କ ସେ ଆତ୍ମବିଶ୍ୱାସର ଗୋଟେ ଆତ୍ମବିଶ୍ୱାସ ପ୍ରତୀକ ଥିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ମରଣ କରିବା ତାଙ୍କୁ। ସାର୍, ଆପଣ ମନ୍ତ୍ରୀ ଥିବାବେଳେ ସେ ବି ମଧ୍ୟ ବିଭାଗୀୟ ମନ୍ତ୍ରୀ ଥିଲେ, ସେତେବେଳେ କେମିତି ରହିଥିଲା? ମନ୍ତ୍ରୀମଣ୍ଡଳର ସ୍ପଷ୍ଟତା ସହିତ ସେ ସବୁ କଥା ଉପସ୍ଥାପନ କରୁଥିଲେ, କହୁଥିଲେ, ସେଥିରେ ସେଥିପାଇଁ 2-2 ଥର ମନ୍ତ୍ରୀମଣ୍ଡଳ ତାଙ୍କୁ ବିଦାୟ ନେବାକୁ ପଡ଼ିଛି, କିନ୍ତୁ ସେ ସ୍ପଷ୍ଟତାରେ କେବେ ପଛଘୁଞ୍ଚା ଦେଇନାହାନ୍ତି। ସ୍ପଷ୍ଟତା ତାଙ୍କ ମନରେ ଥିଲା, ଯେଉଁ ବିଷୟ ଚାହୁଁଥିଲେ କରୁଥିଲେ। ପଞ୍ଚାୟତିରାଜ ବିଭାଗ ବିଶେଷ କରି ତାଙ୍କ ସମୟରେ ଗୋଟେ ଐତିହାସିକ ବୈପ୍ଳବିକ କାମ, ବାଜପେୟୀଙ୍କର ଯେଉଁ ସମୟରେ, ସରକାର ସମୟରେ ତାଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ସେ ବହୁତ କରିବାରେ ତାଙ୍କର ଯେଉଁ ଇଏ ସେଟା ନିଶ୍ଚୟ ମନ ରହିବ ସମସ୍ତଙ୍କ ମନରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।